ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ। ବୁଝାମଣା ପାଇଁ ମଧ୍ୟସ୍ଥତା କମିଟିକୁ ପଠାକଲା ମାମଲା। ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଅନୁଭବ ଓ ବର୍ଷାଙ୍କୁ କହିଛନ୍ତି କୋର୍ଟ। ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ବିବାହ ବିଚ୍ଛେଦ ମାମଲାକୁ କଟକକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବର୍ଷା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। ଆପୋଷ ବୁଝାମଣା ପାଇଁ ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜ ଅନରେବଲ ସୁପ୍ରିମ କୋର୍ଟ କେ ସାମନେ ବର୍ଷା ବେହନ କି ଜୋ ପିଟିସନ ଫାଇଲ ହୁଇ ଥି ଓ ଆଇ ଔର ସୁପ୍ରିମ କୋର୍ଟ ସେ ହମନେ कहा कि चूंकि वर्षा प्रियदर्शी जी के पास टिकट्स का एंटाइटलमेंट है फ्लाइट का, वो दिल्ली में रही हैं, इंडिपेंडेंट सोर्स ऑफ इनकम है, फिल्म एक्ट्रेस हैं और प्रोड्यूसर हैं और वो शूटिंग्स के लिए जगह जगह जाती भी हैं, तो अगर ये मैटर यहाँ पर पटियाला हाउस कोर्ट में भी चलता है तो इसमें कोई बुराई नहीं है। दूसरा हमने ये कहा कि कभी भी म्यूचुअल कंसेंट से अनुभव मोहंती जी ने डाइवोर्स करने से मना नहीं किया। कोर्ट ने कहा कि ठीक है हम एक काम करते हैं, इस मैटर को ट्रांसफर करने की बजाय इस मैटर को अभी सुप्रीम कोर्ट मीडिएशन सेंटर में रेफर कर देते हैं, इस बात के लिए कि वर्षा जी और अनुभव जी दोनों लोग साथ में मिल करके मीडिएटर के सामने और मीडिएशन के थ्रू म्यूचुअल कंसेंट से या दूसरे किसी मोड से अगर आपस के डिस्प्यूट्स को सेटल करने। सुप्रीम कोर्ट रा विचारपति ऋषिकेश राय को जणिकिया खंडपीठ रे एही मामला रो सुनाणी होई छे। सुप्रीम कोर्ट को निर्देश को स्वागत करछंती वर्षा को वकील। वर्षा छाड़पत्र चाहु नथिबारु मध्यस्थता कमिटी रे तांको संपर्क रे आसीथिबा तिक्ततार समाधान हेबो बोली तांको वकील कहिछंते। ए केस रे कोर्ट गोटे जिंतो कहिछंती जे उभय पक्ष सुप्रीम कोर्ट मीडिएशन सेंटर आसीकि ଆପୋଷ ସମାଧାନ କରିବାର ଗୋଟେ ବାଟ ବାହାର କରିବା ପାଇଁ ସେଥିପାଇଁ କୌଣସି ତାରିଖ ଦିଆଯାଇନି। କୋର୍ଟ ଓକିଲ ମାନଙ୍କୁ କହିଛନ୍ତି ତମେ ତମର ସୁବିଧା ଦେଖି ଗୋଟେ ସୁଇଟେବୁଲ ଡେଟ୍ ଦେଲେ ସେଇ ଡେଟ୍ରେ ଉଭୟ ପକ୍ଷ ଆସି ତାଙ୍କର ଆପୋଷ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ମିଡିଏସନ ଚେଷ୍ଟା କରିବେ। ସୁପ୍ରିମକୋର୍ଟ ଯୋଉ ଆଗ୍ରହ ପ୍ରକାଶ କରିଛନ୍ତି ଏଥିରେ ଯେ ଉଭୟ ପକ୍ଷଙ୍କର ଚେଷ୍ଟାରେ ଏଇଟା ଆପୋଷ ସମାଧାନ ହେଇପାରିବ। ଆପୋଷ ସମାଧାନ ଅର୍ଥ ହଉଛି ଆମେ ଆମର ଦାବିଟାକୁ ରଖିବୁ, ଆମେ ଚାହୁଁ ବାହାଘରଟାକୁ। ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।